କିଛି ଆପଣଙ୍କ ସାଉଣ୍ଡ ଶୁଣାଉଥିବ କି ନାହିଁ। ଆମେ ଏବେ ଦେଖନ୍ତୁ ପୁରୀ ସମୁଦ୍ର ବିଚ୍ କି ଆସିଛୁ, ଆଉ ଆପଣମାନଙ୍କୁ ତାର ନଜାରା ଦେଖାଉଛୁ। ପବନ ହେଉଛି, ଆପଣଙ୍କୁ ମୋ ସାଉଣ୍ଡ ଶୁଣାଉଥିବ କି ନାହିଁ। ଆପଣ ଚାଲୁ ସେଟା ଏନ୍ଜୟ କରନ୍ତୁ। ସେଠି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଯେ ବହୁତ ଲୋକ ବାହାରୁ ଆସିଛନ୍ତି ଆଉ ଗାଧୋଉଛନ୍ତି, କେତେ ଜଣ ବସିଛନ୍ତି, ବସିକି ସମୁଦ୍ରରେ ଏନ୍ଜୟ କରି ନେଉଛନ୍ତି, ଆଉ କେତେ ଜଣ ଗାଧୋଉଛନ୍ତି ମଧ୍ୟ। ଆଉ ଯେହେତୁ ସେଠି ମୋ ସାଉଣ୍ଡଟା ଆପଣମାନଙ୍କୁ ଶୁଣାଯାଉନଥିଲା, ସେଥିପାଇଁ ମୁଁ ଅଲଗା ଆଉ ଥରେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଶୁଣାଉଛି। ଆପଣମାନେ ବି କେବେ ଆପଣଙ୍କ ଫ୍ୟାମିଲି ସହିତ ଆସିକି ଏମିତି ପୁରୀ ସମୁଦ୍ର ବିଚ୍ର ମଜା ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଜୋରରେ ଲହଡ଼ି ଆଉଛି, ଚପଲ ମୋ ପାଖରେ ଥୋଇକି ଯାଇଛନ୍ତି। ଆସୁ ଏଇଠି ପାଣି ଆସୁ, ନାଇଁ ଓଦା ହେଇଛି, ମୋ ଡ୍ରେସ୍ ଓଦା ହେଇଛି।
ଆପଣମାନେ ବି ଆସନ୍ତୁ, କେମିତି ଲାଗୁଛି ମୋ ସାଙ୍ଗେ ସେୟାର କରିବେ।